ହାଏ ନମସ୍କାର, ମୁଁ ଆପଣଙ୍କର ଗୁଡୁ ଗଡ଼ବଡ଼। ଆଜି ନିଆରା ମଣିଷ କାର୍ଯ୍ୟକ୍ରମରେ ଏମିତି ଜଣେ ମଣିଷଙ୍କ ସାଙ୍ଗରେ ସାକ୍ଷାତ କରିବୁ। ସିଏ ହେଉଛନ୍ତି ଦୁଃଖୀ ଦରିଦ୍ରର ସାଥୀ ଏବଂ ଶବର ସାଥୀ ରୂପେ ପରିଚିତ। ସେ ଆଉ କେହି ନୁହନ୍ତି, ଅବିଭାଇ ଓରଫ ଅଭିମନ୍ୟୁ ଦାସ ମହୋଦୟ। ତେବେ ଆସନ୍ତୁ ତାଙ୍କ ସହିତ ସାକ୍ଷାତକାର କରିବା, ତାଙ୍କ ମୁହଁରୁ ଶୁଣିବା ସେବା କାହାକୁ କୁହାଯାଏ, ସେବାର ସଂଜ୍ଞା କ'ଣ। ବାପାଙ୍କ ନାଁ ପରମେଶ୍ୱର ଦାସ, ମୋ ମାଆଙ୍କ ନାଁ ସୁଲୋଚନା ଦାସ, ଶେଷ ନାଁ ନିରୁପମା ଦାସ, ମୋ ପୁଅ ନାଁ ଲୁକେଶ ଦାସ। ଆପଣ ଏଇ ଯେଉଁ ସେବା କରିବାର ପ୍ରେରଣା କାହାଠୁ ପାଇଲେ? ବିଶେଷ କରି ମୋ ବାପାଙ୍କ ପାଖରୁ। ଯେଉଁ ପ୍ରେରଣା ପାଇଲେ, ପ୍ରେରଣାଟା କାମ କରିବାକୁ ମନରେ ଗୋଟେ କେଉଁ ଦିନ ଏମିତି ଆଇଲା ଯେ ମୁଁ ସେବା କରିବି? ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ପ୍ରଥମ 2002 ମସିହାରେ ହେଇଥିଲା। ସେ ଆକ୍ସିଡେଣ୍ଟ ଯେଉଁ ଘରେ ମୁଁ ବର୍ଷେ ପଡ଼ିଲି, ସେଥିମଧ୍ୟରେ ଦେଖିଥିଲି ମୋ ବାପାଙ୍କର ଆକ୍ଟିଭିଟି। ତା ପରେ ଦେଖିଲା ପରେ ଯେଉଁ ବର୍ଷେ ଅନୁଭବ କଲି ଯେ ନା, ମୁଁ ଯେଉଁ କଷ୍ଟ ପାଉଛି ଏମିତି ବହୁତ ଲୋକ କଷ୍ଟ ପାଉଥିବେ, ତାକୁ ଧ୍ୟାନ ଦେଖିକି ମୁଁ ସେବା ଲାଇନରେ ପଶିଲି। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ମୋ ମାଆର କ୍ୟାନ୍ସର ହେଇଥିଲା, ସେ କ୍ୟାନ୍ସର ସମୟରେ ମାଆଙ୍କର ଯେଉଁ କଷ୍ଟ ହେଇଥିଲା ମୁଁ ଦେଖିଥିଲି, ଆଉ ତାକୁ ବି ନଜର ରଖିକି ଆସି ମୁଁ କ୍ୟାନ୍ସର ଲୋକଙ୍କ ପାଇଁ ସେବା କଲି। ସେପଟେ ଛୋଟିଆ ବ୍ୟବସାୟ, ତା ସହିତ ଲୋକମାନଙ୍କ ସେବା, କେମିତି କ'ଣ ମାନେ ଇଏ ସମତୁଳ କରି ଚଲେଇ ଆସୁଛନ୍ତି? କାହିଁକିନା ମୋ ମନରେ ପ୍ରଥମେ ଆସିଲା, ମୁଁ ତ ବହୁତ ପଇସା କମାଉଥିଲି ପ୍ରଥମେ, ଅପ୍ ଟୁ 2010 ପର୍ଯ୍ୟନ୍ତ ମୁଁ ବହୁତ ପଇସା କମେଇଛି କାମରେ। କିନ୍ତୁ ତାପରେ ଯେତେବେଳେ ମୁଁ ଆସ୍ତେ ଆସ୍ତେ ପଶିଲି ସେବା ଲାଇନରେ, ସେଠି ଯେଉଁ ଆନନ୍ଦ ମିଳିଲା, ତାପରେ ମୁଁ ଦେଖିଲି ଇଏ ପଇସା ଅପେକ୍ଷା ସେ ଯେଉଁ ସେବାର ଆନନ୍ଦଟା ବହୁତ ମୂଲ୍ୟ। ସେଥିପାଇଁ ମୁଁ ଲାଇଫ୍ ଡିସାଇଡ଼୍ କଲି ଯେ ପ୍ରତିଦିନ 9:30ରୁ 2:30 ମୁଁ ହସ୍ପିଟାଲ କାଟିବି, ଆଉ 5ଟାରୁ 8ଟା ସନ୍ଧ୍ୟା ମୋ ବିଜନେସ୍। ପର୍ଯ୍ୟନ୍ତ ଆପଣ କେତେ ରୋଗୀଙ୍କ ସେବା କଲେଣି? ମୁଁ ସେବା କରିବା ଭିତରେ ବିଶେଷ କରି କ୍ୟାନ୍ସର ରୋଗୀ ହେଉ, ଡେଷ୍ଟିଚ୍ୟୁଟ୍ ଯେଉଁ ଅସହାୟ ଲୋକ ଥାନ୍ତି, ଭିତରୁ କମ୍ ସେ କମ୍ 10,000 ଉପ ଲୋକଙ୍କୁ ସେବା କଲି। ସେଥିମଧ୍ୟରୁ 1500ରୁ ଉର୍ଦ୍ଧ୍ୱ ବି ଶବ ଦାହ କଲିଣି। ହଁ, ସବୁବେଳେ ଯେଉଁ ଶବର ଦାହ ସଂସ୍କାର କରନ୍ତି, ଯେତେବେଳେ ପ୍ରଥମେ କଲେ ସେଇଦିନ କିଛି ଅନୁଭୂତି ବଖାଣିବେ? ପ୍ରଥମ ଯେତେବେଳେ ମୁଁ ଶବ କରିଥିଲି, ଗୋଟେ ସାହିର ଗୋଟେ ପରିବାର ବାପ ଆଉ ପୁଅ ଡେଥ୍ ହେଇଥିଲେ। ମୁଁ ଖବର ପାଇଲି କି ଗୋଟେ ଦିନ ତାଙ୍କ ଶବ ପଡ଼ି ରହିଥିଲେ। ତାପରେ ମୁଁ ମୋ ସାହି ପିଲାଙ୍କ ଥ୍ରୋରୁ ପ୍ରଥମେ ତାଙ୍କୁ ଯେଉଁ ଶବ କଲି, ଯେଉଁ ଅନୁଭୂତି ମୋତେ ମିଳିଲା, ଏଇ ଯେଉଁ ଅସହାୟ ଶବ କଲେ କେତେ ଆନନ୍ଦ ମିଳେ, ତା ପରଠୁ ମୁଁ ଆଉ ପଛକୁ ଫେରିନି। ସେବେଠୁ ଆଜି ପର୍ଯ୍ୟନ୍ତ ଶବ ଦାହ କରି ଆସୁଛି। ସେଦିନ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଯାଆନ୍ତି? ଆଜ୍ଞା। ଗୁଜବ ଅଛି ଯେ କର୍କଟ କେନ୍ଦ୍ରରେ ବୁଲିଲେ କର୍କଟ ହୁଏ। ଆଜ୍ଞା। ଏଇଟା ଆପଣଙ୍କ ମତ? ନାଇଁ, ଏଇଟା ପୁରା ଗଲତ କଥା। କାହିଁକିନା ଆଚାର୍ଯ୍ୟ ହରିହରରେ କୌଣସି ଏଇଟା ଗୋଟେ ସଂକ୍ରମିତ ବେମାରୀ ନୁହେଁ ଯେ କ୍ୟାନ୍ସର ନହେଲେ। ମୋ ଭେଣେଇଙ୍କର ଯେଉଁ ଆକ୍ରାନ୍ତ ହେଇଥିଲା, ସେଇ ଯେଉଁ ଭେଣେଇଙ୍କ ସମୟରେ ମୁଁ ଯେଉଁ 8 ମାସ ମୁଁ ସେଇ ଜାଗାରେ କଟେଇଥିଲି, ଆଉ ସେଇଟାକୁ ଧ୍ୟାନ ଦେଖିଲି, ନାଇଁ ଏଠି ନିହାତି ମୋର ଦରକାର। କାହିଁକିନା ଏଠି ବହୁତ ଅସହାୟ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କୁ ଯଦି ଏଇ ସମୟରେ ମୁଁ ସହଯୋଗ କରିବି, ସେଠି ଯେଉଁ ଆନନ୍ଦ ମିଳିବ ଏ ଅର୍ଥଟାରୁ ମୂଲ୍ୟ ନାହିଁ। ଯେ କର୍କଟ ଛୁଇଁଲେ ବାପେ, ଏଇଟା କ'ଣ ସତ? ନାଇଁ ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ହଉ କି ବୃଦ୍ଧ ଲୋକଟେ ହଉ, ସମସ୍ତଙ୍କ ମୁଖରେ ଆପଣ ଗୋଟେ ନାଁ ଅଭିଭାଇ ଡାକନ୍ତି, ଆପଣ କେତେ ଖୁସି? ବହୁତ ଖୁସି ଲାଗେ, କାହିଁକିନା ମୋ ପରିଚୟ ହେଉଛି ଗୋଟେ ହେଉଛି ଅଭି ଭାଇ, ଅଭିମନ୍ୟୁ ଭାଇ ବୋଲି। ମୁଁ ଯେତେବେଳେ କୌଣସି ପେସେଣ୍ଟ ଆସେ, ମୋତେ ଫୋନ୍ ଆସିଲେ, ହସ୍ପିଟାଲରୁ ଫୋନ୍ ଆଇଲେ, ମୁଁ ଆନନ୍ଦ ସହିତ ଫୋନ୍ ରିସିଭ୍ କରେ ଆଉ ବହୁତ ଚେଷ୍ଟା କରେ ଜଲ୍ଦି ପହଞ୍ଚିକି ସେ ଲୋକର କାମ କରିବା ପାଇଁ। ଚିହ୍ନା ହଉ ବା ଅଚିହ୍ନା, ସବୁ ସମସ୍ତଙ୍କୁ ଦାହ ସଂସ୍କାର କରନ୍ତି। କେବେ ମନରେ ଆସିନି ଇଏ ତ ଚିହ୍ନା ନୁହଁ କି ଅଚିହ୍ନା ନୁହଁ, କେବେ ଆସି? ନାଇଁ ନାଇଁ, କେବେ ନାହିଁ। କାହିଁକିନା ମୁଁ ସବୁବେଳେ ଚାହେଁ କିଛି ଏଇ ଶବ ହଉ କି ମାନେ କିଛି ଗରିବ ଲୋକ ହୁଅନ୍ତୁ, ତାଙ୍କ କାମ କଲେ ମୋତେ ବହୁତ ଖୁସି ଲାଗେ। ଆଉ ସବୁଠୁ ବଡ଼ କଥା, ଶବଟାକୁ ମୁଁ ନିଆରା ରୂପରେ ସଞ୍ଚାର କରେ, କାହିଁକିନା ଶବଦାହ ଗୋଟେ ବହୁତ ମହତ କାମ। ଏ ମହତ କାମ ଯେ ପୁଣ୍ୟ ଆଶାରେ ନୁହଁ, ମୋତେ ଭଲ ଲାଗେ, ଆତ୍ମାକୁ ଶାନ୍ତି ମିଳେ, ସେଥିପାଇଁ ମୁଁ ଶବଦାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦିଏ, ଏ ଚିହ୍ନା ହଉ କି ଅଚିହ୍ନା ହଉ। କୁଆଡ଼େ ଗୋଟେ ପ୍ରଚାର ହେଉଛି ଶବର ସାଥୀ ହେଉଛନ୍ତି ଅଭିମନ୍ୟୁ ଭାଇ, ଏଇଟା ଆପଣଙ୍କୁ କେତେ ଖୁସି? ଅଭିମନ୍ୟୁ ଭାଇ ତ ଗୋଟେ ନାଁ ଅଛି, ଭାଇ ବୋଲି ଡାକିଲେ ଖୁସି ଲାଗେ। ତା ଭିତରୁ ଗୋଟେ ନିଆରା ନାଁ ଆସିଲା ଶବର ସାଥୀ। ଯେହେତୁ ମୁଁ ଶବକୁ ମୁଁ ସଂସ୍କାର କରେ, ଗୋଟେ ଧର୍ମ ଧାର୍ମିକ ଅନୁଷ୍ଠାନ ହିସାବରେ ମୁଁ ସଂସ୍କାର କରେ, ସମ୍ମାନ ଦିଏ, ସେଇଥିପାଇଁ ମୋତେ କିଛି ଭାଇମାନେ, କିଛି ବନ୍ଧୁମାନେ ଶବର ସାଥୀ ବୋଲିକି ଡାକୁଛନ୍ତି। ଆଉ ସେଇଟା ଡାକିଲେ ମୋତେ ବହୁତ ଖୁସି ଲାଗେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ସମ୍ମାନିତ କରିଛନ୍ତି, ଆପଣ କେତେ ଖୁସି? ବହୁତ ଖୁସି ଲାଗୁଛି, କାହିଁକିନା ଆମର ଆମର ନେଇ ମୋର ନୁହଁ, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଟାଇପ୍ର ସମାଜର ଉନ୍ନତି ପାଇଁ କାମ କରିବେ, ଲୋକଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କଠୁ ଶତମୁଖ ହେଲା ପରେ ସିଏ ଗୋଟେ ଆନନ୍ଦ ତ ଆନନ୍ଦ, ବହୁତ ଆନନ୍ଦ ଲାଗିଛି ମୋତେ ସେ ସମୟରେ। ପୂର୍ବତନ କ୍ରିକେଟର ମହମ୍ମଦ କେଫ୍ ଆପଣଙ୍କ ଏଇ କାମକୁ ନେଇକି ଗୋଟେ ଟ୍ୱିଟ୍ କରିଥିଲେ, ଯାହା ଆଜି ଆମ ସମସ୍ତଙ୍କ ଠାରେ ଭାଇରାଲ ହେଇଛି। ସମସ୍ତେ ଖୁସି ଲାଗୁଛି, ଆମକୁ ବି, ଆପଣଙ୍କୁ ଖୁସି ଲାଗୁଛି? ବହୁତ ବହୁତ ଖୁସି ଲାଗିଛି, କାହିଁକିନା ସେ ଜଣେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟାର ଖାଲି ନୁହଁ, ସେ ଗୋଟେ ଭଲ ଲୋକ ନିଶ୍ଚୟ। ସେ ଯେହେତୁ ମୋ ବିଷୟରେ ମୁଁ ଜାଣି ଏତେ ବଡ଼ ଟ୍ୱିଟ୍ କରିଛନ୍ତି, ସେ ପାଇଁ ମୋ ପାଇଁ ଗୋଟେ ମୋର ଗୋଟେ ଗର୍ବ ତାଙ୍କ ପାଇଁ ଯେ ମୋ ବିଷୟରେ ନ ଜାଣି ନ ଶୁଣି କିଛି ଖବର ପାଇ ମୋ ବିଷୟରେ ଟ୍ୱିଟ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ମହମ୍ମଦ କେଫ୍ ସାର୍ଙ୍କୁ। ମହାମାରୀ ସମୟରେ ଯେତେବେଳେ ଆପଣ ସମସ୍ତେ ଘରେ ଲକଡାଉନ୍ ସମୟ ସ୍ଥିତିରେ ଥିଲେ, ଆପଣ ସେତେବେଳେ ମେଡ଼ିକାଲରେ ଯାଇ ରୋଗୀମାନଙ୍କର ସେବା କରୁଥିଲେ। ସାହି ପଡ଼ିଶା ଏବଂ ଆଖପାଖ ଲୋକ ଆପଣ କେଉଁ ନଜରରେ ଦେଖୁଥିବେ? ପ୍ରଥମ 2020ରେ ଯେତେବେଳେ କୋଭିଡ଼ ଆସିଲା, ସମସ୍ତେ ତ ମୁଁ ଯାଉଥାଏ, ମୋତେ ସମସ୍ତେ ବାରଣ କରିଥିଲେ। ଫିର୍ ବି ସେ ମୁଁ ବାରଣକୁ ରହିନଥିଲି, କାହିଁକିନା ମୋର ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଲା, ଯିଏ ଅସୁବିଧା ଅଛି, ଯିଏ ଖୋଜୁଛି, ମୁଁ ତା ପାଖରେ ପହଞ୍ଚିବି। ଆଉ କି ନୁହଁ, ସେଥିପାଇଁ ରୋଗୀ ଯେତେବେଳେ ମୋତେ ଖୋଜିବେ, ମୁଁ ସେ ସାଙ୍ଗରେ ନିଶ୍ଚୟ ପହଞ୍ଚିବି। ଆଉ ତା ପାଇଁ ମୋତେ ଯେତେ ବାରଣ ହେଲେ ବି ମୁଁ ଘରେ ରହିପାରିବି ନାହିଁ। ସେଥିପାଇଁ ଭାଉଜ କେବେ ବାରଣ କରନ୍ତି? ନିଶ୍ଚୟ କରନ୍ତି, ତାଙ୍କ ଡ୍ୟୁଟି ସେ କରନ୍ତି। କିନ୍ତୁ ତାଙ୍କୁ କଲେ ବି ଯେହେତୁ ସେ ଜାଣନ୍ତି ମୁଁ ଗୋଟେ ସମାଜ ଲାଇନ୍ରେ ପଶିଛି, କିଛି ଲୋକଙ୍କ କାମରେ ଆସୁଛି, ପ୍ରଥମେ ପ୍ରଥମେ କହୁଥିଲେ, ତାପରେ ନିଜେ ନିଜେ ଆଡ଼ଜଷ୍ଟ କଲେ। ଆଉ ଦେଖିଲେ ଲୋକ ଯେତେ କହିଲେ ବି ପରିବର୍ତ୍ତନ ନାହିଁ। ସେଥିପାଇଁ ମୋତେ ତାଙ୍କ ସପୋର୍ଟ ବହୁତ ଅଛି। ସେଥିପାଇଁ ତାଙ୍କ ସପୋର୍ଟ ମୋର, ମୋ ମିସେସ୍ର, ମୋ ପୁଅର ସପୋର୍ଟ ପାଇଁ ମୁଁ ଆଜି ଏତେ କାମ କରିପାରୁଛି। ଏହି ସେବା କରିବା ପ୍ରକ୍ରିୟା ମାନେ କିଛିଟା ପାଇଁ ଶେଷ କରିବେ ନା ଆଗକୁ ଏମିତି ଚାଲିଥିବ? ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ଭଗବାନ ମୋତେ ବଞ୍ଚେଇଥିବେ। କାହିଁକିନା ଆମର ଜନ୍ମ ଆଉ ମୃତ୍ୟୁ, ଜନ୍ମର 9 ମାସ ଆଗରୁ ସମସ୍ତେ ଜାଣନ୍ତି, ମୃତ୍ୟୁର 9 ସେକେଣ୍ଡ ଆଗରୁ କେହି ଜାଣନ୍ତିନି। ସେଥିପାଇଁ ମୁଁ ଭଗବାନଙ୍କ ଆଶୀର୍ବାଦ, ଯେପର୍ଯ୍ୟନ୍ତ ମୁଁ ସୁସ୍ଥରେ ଥିବି ସେ ପର୍ଯ୍ୟନ୍ତ ମୁଁ ଶବ ପ୍ରକ୍ରିୟା ଚାଲି ରହିଥିବ, କେବେ ବନ୍ଦ କରିବି ନାହିଁ। ଏଇ ଯେଉଁ କୋଭିଡ଼ ସମୟରେ ସମାଜକୁ କ'ଣ ମେସେଜ? ସମସ୍ତଙ୍କୁ ଗୋଟିଏ କଥା କହିବି, ଆଜିର ଦୁନିଆରେ ଯେଉଁ ଟାଇପ୍ର ଆମ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱ ଅବିକା ଯେଉଁ ଟାଇପ୍ର ଆମେ ଗତି କରୁଛୁ ବିପଦ ସମୟ ପାଇଁ, ସମସ୍ତଙ୍କୁ ଗୋଟିଏ କଥା କହିବି, ସରକାରଙ୍କ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାରୀ ହୁଅନ୍ତୁ। ସେଥିମଧ୍ୟରେ ସବୁଠୁ ବଡ଼ କଥା ହେଉଛି ନିଜେ ସଚେତନ ରହିବା ସହିତ ସମାଜକୁ ସଚେତନ କରାନ୍ତୁ। କାରଣ ଜୀବନ ଗୋଟେ ଏମିତି ସମୟରେ ଆମେ ଗତି କରୁଛ, ପ୍ରଥମେ ନିଜେ ଖୁସି ହୁଅ, ଅନ୍ୟକୁ ଖୁସି ବାଣ୍ଟ, ନିଜେ ସୁସ୍ଥ ରୁହ, ଅନ୍ୟକୁ ଖୁସି ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ତ ଯେଉଁ ସାମାଜିକ ସଂଗଠନ ଅଛନ୍ତି, ସେମାନେ ଆପଣଙ୍କୁ ତାଙ୍କର ମୁଖ୍ୟ ବୋଲି ଭାବନ୍ତି, ଆପଣଙ୍କୁ କ'ଣ ଲାଗେ? ନାଇଁ ନାଇଁ, ଖୁସି ଲାଗେ। ମୁଖ୍ୟଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସେମାନେ ଭାଇଙ୍କୁ ଆଦର୍ଶ ମାନିକି ଯେତେବେଳେ ଆମେ ଆରମ୍ଭ କରିଥିଲୁ 2000, ମୁଁ ରାଓ ଭାଇଙ୍କି ଆଜି ନାହାନ୍ତି, ତାଙ୍କୁ ଆଦର୍ଶ ମାନିକି ମୁଁ ଆରମ୍ଭ କରିଥିଲି 2003ରୁ। ଆଜି କିନ୍ତୁ ସେ ନଥିଲେ ବି ମୋତେ କିଛି ଅନୁସରଣ କରି କିଛି ସାମାଜିକ ସଂଗଠନ, କିଛି ବ୍ୟକ୍ତି ବିଶେଷ ଆଜି ସମାଜରେ ଯେଉଁ ଟାଇପ୍ର ଏଇ ଲକଡାଉନ୍ ହେଉ କି ସଟ୍ଡାଉନ୍ ହେଉ, ଯେଉଁ ସମୟରେ ଲୋକଙ୍କର ଦରକାର ସେଇ ସମୟରେ ସେମାନେ ପହଞ୍ଚୁଛନ୍ତି। ଆଉ ସେଇଟା ମୋ ପାଇଁ ଗୋଟେ ବଡ଼, ଆଉ ସେଇଟା ଗୋଟେ ମୋ ପାଇଁ ଲାଇଫ୍ରେ ଗୋଟେ ବଡ଼ ସକ୍ସେସ୍ ବୋଲି କହିଲେ ମୁଁ ଇଏ ହେବନି। କାହିଁକିନା ମୋତେ ସେମାନେ ଆଦର୍ଶ ମାନି ବଡ଼ ଭାଇଙ୍କ ଇଏ ଦେଇ ରୂପ ଦେଇ ଆଜି ସେ ସମାଜକୁ ବହୁତ କିଛି ଲୋକଙ୍କର କାମ ଆସୁଛନ୍ତି, ସେଇଟା ମୋ ପାଇଁ ଗୋଟେ ଖୁସି। ଏମିତି ବିଏସ୍ସି କ୍ରିଏଟିଭ୍ର ସମସ୍ତ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।